ଦିଦି ମୁଁ କାଇଁ ତରୁଣକୁ ଆଖି ମାରିବି ଆଉ ମୁଁ ତ ଆଖି ପାଖି କିଛି ମାରୁନଥିଲି ଦିଦି ମୁଁ ଆଉ କ'ଣ କରିଥାନ୍ତି କହିଲୁ ମୋ ପାଖରେ ଆଉ କିଛି ରାସ୍ତା ନଥିଲା ଆଉ ଏମିତିରେ ବି ମୁଁ ତରୁଣକୁ ଛାଡ଼ି ଯାଇପାରିବିନି ନା जूस पीते भल लगे अच्छा तारा तू से जाशु पड़गल ना मत एम कहीं लगुच जमती कि तू ए सबू कटक न जीवा पाई प्लान करछु देख तारा मु निजे देखी जेतेबेले डॉक्टर तते प्रेस्क्रिप्शन दउथले सेतेबेले तू तरुण को आखी मारछु कोन पई नाही दीदी मु काई तरुण को आखी मारबी मु त आखी पके किछि मारु नथली ओ हा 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 दीदी ମୁଁ ଆଉ କ'ଣ କରିଥାନ୍ତି କହିଲୁ ମୋ ପାଖରେ ଆଉ କିଛି ରାସ୍ତା ନଥିଲା ଆଉ ଏମିତିରେ ବି ମୁଁ ତରୁଣକୁ ଛାଡ଼ି ଯାଇପାରିବିନି ନା କ'ଣ କହିଲୁ ତାରା ତୁ ତରୁଣକୁ ଏକା ଛାଡ଼ିକି ଯାଇପାରିବୁନି ମାନେ ତାରା ମୁଁ ଏସବୁରୁ କ'ଣ ବୁଝିବି ଦେଖ ତାରା ମତେ ସତ କଥା କହ ତୋର ଆଉ ତରୁଣ ଭିତରେ କ'ଣ ଚାଲିଛି ତାରା ତୁ ଆଉ ତରୁଣକୁ ଭଲ ପାଉନୁ ତ ତାରା ମୁଁ ତତେ କିଛି ପଚାରୁଛି ତୁ ହସୁଛୁ କ'ଣ ପାଇଁ ଦେଖ ତାରା ତୁ ମତେ ଭଲରେ ଭଲରେ ସତ କଥା କହିଦେ ନହେଲେ ଦିଦି ତୁ ମତେ ଆଗ ଗୋଟେ କଥା କହ ତୋ ମୁଣ୍ଡରେ ଏସବୁ ୟୁଜଲେସ୍ ଜିନିଷ ଆସୁଛି କୋଉଠୁ ଦିଦି ତତେ କେମିତି ଲାଗିଲେ କି ମୁଁ ତରୁଣକୁ ମୁଁ ତରୁଣକୁ ପୁଣି ସେ ଆଙ୍ଗେଲରୁ ପସନ୍ଦ କରୁଛି ବୋଲି ଶୁଣ ଦିଦି ତୋ ଦିଅର ବାବୁ ଆଉ ମୋ ଭିତରେ ସେମିତି କିଛି ହବାର ନାହିଁ ହେଲା ମତେ ବିଶ୍ୱାସ କର ତାହେଲେ ତୁ ମତେ ଏମିତି କ'ଣ ପାଇଁ କହିଲୁ କି ତୁ ତରୁଣକୁ ଏକା ଛାଡ଼ିକି ଯାଇପାରିବୁନି ବୋଲି ସେଇଟା ମୁଁ ଏଥିପାଇଁ କହିଲି କି ମତେ ତରୁଣ ଆଉ ତ୍ରିଶାଙ୍କର ସେଟିଂ କରିବାର ଅଛି ତାରିଣୀ।